ଦିବ୍ୟ ଜୀବନ ସଂଘ କର୍ମକର୍ତ୍ତାଙ୍କ ଦକ୍ଷିଣ ଭାରତ ଦର୍ଶନ। କନ୍ଧମାଳ ଜିଲ୍ଲା କେନୁଆ ଗାଁ ବ୍ଲକରେ ଥିବା ଦିବ୍ୟ ଜୀବନ ସଂଘ ଶାଖା କର୍ମକର୍ତ୍ତାମାନେ ଗତ 2 ସପ୍ତାହ ବ୍ୟାପୀ ଦକ୍ଷିଣ ଭାରତ ଦର୍ଶନ କରି ଫେରୁଛନ୍ତି। ଉକ୍ତ ଶାଖାର ସମ୍ପାଦକ ଶ୍ୟାମଗନ ସାହୁଙ୍କ ନେତୃତ୍ୱରେ ତାମିଲନାଡ଼ୁ ଓ କେରଳ ରାଜ୍ୟରେ ଥିବା ବିଭିନ୍ନ ଐତିହାସିକ ଓ ଦେବସ୍ଥଳୀ କନ୍ୟାକୁମାରୀ ସୂର୍ଯ୍ୟୋଦୟ, ବିବେକାନନ୍ଦ ସ୍ମୃତିପୀଠ, ତ୍ରିବେଣୀ ସଙ୍ଗମ, ପଦ୍ମନାଭ ମନ୍ଦିର, ସଦ୍ଗୁରୁ ଶିବାନନ୍ଦ ମହାରାଜଙ୍କର ପଟ୍ଟାମଣ୍ଡାଇ ଜନ୍ମପୀଠ, ମେଡିକାଲ ଆଶ୍ରମରେ ରହଣି ହୋଇଥିଲା। ସେଠାରେ ପ୍ରତିଦିନ ସକାଳ ଭଜନ କୀର୍ତ୍ତନ, ସନ୍ଧ୍ୟାନ ପାଦ ପୂଜା ହେଉଥିବା ବେଳେ ସନ୍ଧ୍ୟା ସତ୍ସଙ୍ଗରେ ଅଂଶଗ୍ରହଣ କରିଥିଲେ। ଏହାସହ ରାମେଶ୍ୱର ଭାରତର ଶେଷ ଗ୍ରାମ ଧନୁଷକୋଡ଼ି, ମଦୁରାଇ ମୀନାକ୍ଷୀ ମନ୍ଦିର, ଶେଷରେ ସାକ୍ଷୀ ଗୋପାଳ, ଶ୍ରୀକ୍ଷେତ୍ର ପୁରୀ, ବାଲିଗୁଆଳି ଆଶ୍ରମ ଦର୍ଶନ କରିଥିବା ବେଳେ ପୂର୍ବରୁ ଋଷିକେଶ, ବଦ୍ରୀନାଥ, ଦ୍ୱାରିକା, କେଦାରନାଥ, ଗୋପ, ମଥୁରା, ବୃନ୍ଦାବନ ଭଳି ବିଭିନ୍ନ ଚାରିଧାମ ତୀର୍ଥକ୍ଷେତ୍ର ଓ ଶୈବପୀଠ ଦର୍ଶନ କରି ବହୁ ସାଧୁସନ୍ଥ ସନ୍ନ୍ୟାସୀମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ସତ୍ ଜ୍ଞାନ ଆହରଣ କରିଥିଲେ। ଏହି ଭ୍ରମଣରେ ସଂଘର କୋଷାଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ବରିଷ୍ଠ କର୍ମକର୍ତ୍ତା ବିଭୂତି ଭୂଷଣ ଦଳପତି, ଜହରଲାଲ ବେହେରା, ପ୍ରତାପ ଚନ୍ଦ୍ର ମହାରଣା, ସୀମାଞ୍ଚଳ ଓଝା ବିବେକାନନ୍ଦ ମହାନ୍ତି, ସୁଦାମ ସ୍ୱାଇଁ, ଅମିତା ଓଝା, ରଶ୍ମିଲତା ମହାରଣା, ସସ୍ମିତା ମହାରଣା, ସୁରଭି ମହାନ୍ତି, ଆରତୀ ପାଢ଼ୀ, ମୀରା ସ୍ୱାଇଁଙ୍କ ସମେତ ଫୁଲବାଣୀ ମହାସିଙ୍ଗୀ ଓ କେ ନୂଆଗାଁ ଶାଖାର ବହୁ ସଭ୍ୟ ସଭ୍ୟା ଅଂଶଗ୍ରହଣ କରିଥିଲେ। କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।